ମୁଭିର ଆରମ୍ଭରେ କେହି ଜଣେ ଆକାଶ ମାର୍ଗରୁ ଖସି ପଡ଼ିଥିବାର ଆମେ ଦେଖୁ। ସେ ନିଜକୁ ଗୋଟେ ସେଉ ବଗିଚାରେ ପାଏ ଆଉ ବିତି ଯାଇଥିବା ଦିନ ବିଷୟରେ ବହୁତ ମନେ ପକେଇବାକୁ ଚେଷ୍ଟା କରେ, କିନ୍ତୁ ମନେ ପକେଇ ପାରେ ନାହିଁ। ଆଉ ସେଇ ସେଉ ବଗିଚାରେ ଆଉ ଜଣେ ଆସିଥାଏ, ଯାହାର ନାଁ ହେଲା ଜେହାନ। ଜେହାନ ଆସିକି କହିଥାଏ ଯେ ତମେ କୁଇଙ୍ଗୁ ଦେଶର ରାଣୀ ଆଉ ତମ ନାଁ ହେଲା ବାନ୍ କୁଇନ୍। ଆଉ ସେମାନେ 2 ଜଣ ଫ୍ରେଣ୍ଡ ବନି ଯାଇଥାନ୍ତି। ରାଣୀ ତା ପରିଚୟ ପାଇଲା ପରେ ସିଏ ତା ଦେଶ ଆଡ଼କୁ ଯାଇଥାଏ। ତା ଦେଶରେ ତା ସହିତ ଗୋଟେ ପ୍ରେତ ଗଛର ଭେଟ ପଡ଼ିଥାଏ, ଯାହା ନାଁ ହେଲା ମିଗୁ। ସିଏ ତା କୁଡ଼ିଆ ଭିତରକୁ ଗଲା ପରେ ମଦିରା ଖୋଜିଥାଏ ପିଇବା ପାଇଁ, କିନ୍ତୁ ପାଏ ନାହିଁ। ସେ ସୂର୍ଯ୍ୟ କିରଣକୁ ଦେଖିକି ଘବରେଇ ଯାଏ। ତ ମିଗୁ କୁହେ ଯେ ଏଇଟା ଅଣ୍ଡର ୱାର୍ଲଡରୁ ବନିଥିବା ରିବନ୍, ଯୋଉଟା ସୂର୍ଯ୍ୟ କିରଣ ଦାଉରୁ ରକ୍ଷା କରିଦେବ। ମିଗୁ ଗୋଟେ ନିମନ୍ତ୍ରଣ ପତ୍ର ଦେଇଥାଏ। ନିମନ୍ତ୍ରଣ ପତ୍ର ପଢ଼ିଲା ପରେ ରାଣୀ ଜାଣେ ଯେ ୟେହୁଆ, ଯିଏକି ତାର ଭାବି ସ୍ୱାମୀ, ତାର ଆଜି ବର୍ଥଡେ ବୋଲିକି। କିନ୍ତୁ ସେ ଯିବା ପାଇଁ ମନା କରିଦିଏ, କାରଣ ରାଣୀ ଭାବୁଥାଏ ଯେ ତାଙ୍କ 2 ଜଣଙ୍କ ଭିତରେ 90,000 ବର୍ଷର ଗ୍ୟାପ୍ ଅଛି ବୋଲି। କାରଣ ରାଣୀ ସବୁ କିଛି ଭୁଲି ଯାଇସାରିଥାଏ। ତା ମେମୋରି ଗୋଟେ ଜାଗାରେ ସିଲ୍ ହେଇଯାଇଥାଏ, ସେଥିପାଇଁ ତାର କିଛି ମନେ ପଡ଼େନି। ସେମାନେ 2 ଜଣ 300 ବର୍ଷ ଆଗରୁ ଅଲଗା ହେଇଯାଇଥିଲେ ଆକାଶରୁ। ତାପରେ ସେ ସମୁଦ୍ର ବାଟ ଦେଇକି ଇଷ୍ଟର୍ଣ୍ଣ ସିକୁ ପହଞ୍ଚିଯାଏ। ପହଞ୍ଚି ଗଲା ପରେ ଯେଉଁ ଜାଗାରେ ବର୍ଥଡେ ପାର୍ଟି ସେଲିବ୍ରେଟ୍ କରାଯାଇଥାଏ, ସେଇ ଜାଗାକୁ ସେ ଯାଏ। ସେ ଦେଖେ ଯେ ବହୁତ ସାରା ମହିଳା ଇଏ ହୁଆ ବିଷୟରେ କଥା ହେଉଛନ୍ତି ବୋଲି, କେତେ ହ୍ୟାଣ୍ଡସମ୍ ଆଉ ତା ସ୍ତ୍ରୀ ତାଠୁ 90 ବର୍ଷରେ ବଡ଼ ବୋଲି। କେହି ତାକୁ ନ ଚିହ୍ନି ପାରନ୍ତୁ, ସେଥିପାଇଁ ସେ ଆଖିରେ ପଟି ବାନ୍ଧି ଦିଏ। ଆଉ ସେମାନଙ୍କ ପାଖକୁ ଗଲା ପରେ ତାଙ୍କ କଥା ଶୁଣିଲା ପରେ ତାକୁ ଭଲ ଲାଗେନି। ଆଉ ତାପରେ ସେ ତାଙ୍କ କଥା ଶୁଣିକି ରାଗି ଯାଇକି ଜାଗାରୁ ପଳାଏ। ତାପରେ ସେ ଗାର୍ଡେନକୁ ଚାଲିଯାଏ ଆଉ ମଦିରା ଖୋଜିଥାଏ ପିଇବା ପାଇଁ। ସେଇ ଗାର୍ଡେନରେ ଗୋଟେ ଛୋଟ ଛୁଆ ଦେଖାଯାଇଥାଏ, ଯାହାକୁ ବି ସେ 300 ବର୍ଷ ଆଗରୁ ଜନ୍ମ ଦେଇଥାଏ। ସେ ଚିହ୍ନି ପାରେନି। ନା ହେଲା ଅଲି। ଆଉ ସିଏ କୁହେ ଯେ ତମେ କିଏ? ତମେ ଭଲ ଦେଖାଯାଉଛ ଏଇ ଫ୍ୟାନ୍ ଲୁକ୍ରେ। ସେ କୁହେ, ମୋତେ ମଦିରା ଦରକାର। ଅଲି କୁହେ, ମୋତେ ମଦିରା, ତମକୁ ମଦିରା ଦେଲା ପରେ ତମେ ମୋ ସହିତ ଖେଳିବ ଯଦି ମୁଁ ମଦିରା ଦିଏ। ସେ ମଦିରା ଥିବା ଜାଗାକୁ ନେଇଯାଏ ଆଉ ଦେଖେଇ ଦିଏ। ଅଲି କୁଆଡ଼େ ପଳେଇଥାଏ। ଅଲି ପଳେଇଲା ବେଳେ ସେ ତାକୁ ଧମକେଇ ଦେଇଥାଏ। ସେଠି ଛୁଆ ଚୋରି କରୁଥିବା ରାକ୍ଷସୁଣୀ ବି ବୁଲୁଥାଏ। ଏତିକି ଟାଇମ୍ରେ ଇଏ ହୁଆ ଆସିଥାଏ ଆଉ ମୋ ଛୁଆକୁ କ'ଣ ପାଇଁ ଧମକଉଛ ବୋଲି କହେ। ମାନେ କହିକି ମୁଁ ତ ତମ ଛୁଆକୁ ବଞ୍ଚେଇଛି, ମୋତେ ଧନ୍ୟବାଦ ଦେବା। 2 ଜଣଙ୍କ ଭିତରେ ଲଢ଼େଇ ହେଇଯାଏ। ହେଲା ବେଳେ ତା ଆଖି ପଟି ଖୋଲିଯାଏ ଆଉ ଇଏ ହୁଆ ତାକୁ ଦେଖିଲା ପରେ ତାକୁ ଚିହ୍ନି ଦିଏ ତା ସ୍ତ୍ରୀ ବୋଲି। ଲି ବି ତାକୁ ଦେଖିଲା ପରେ ସେ ଜାଣିପାରେ ଯେ ଏଇଟା ମୋ ମା। ତା ଭଳିଆ ଗୋଟେ ପେଣ୍ଟିଂ ତା ଘରେ ଅଛି, ତା ମାର। ଇଏ ହୁଆର ବାପା ଆସିଥାଏ, ସିଏ ବି ତା ବୋହୂକୁ ଚିହ୍ନିପାରେ। ମାନେ କହୁଛି, ମୁଁ କେମିତି ତମର ବୋହୂ ହେବି? ମୁଁ ତ ଅଲରେଡ଼ି 40,000 ବର୍ଷର, ସେ ସମସ୍ତେ ଆଣ୍ଟି ଡାକିବା ଦରକାର। ତ ଇଏ ହୁଆ କହିଥାଏ ଯେ ତମେ ମୋ ସ୍ତ୍ରୀ ସୁସୁ। ହେଲେ ବି ସେ ବିଶ୍ୱାସ କରିପାରୁନଥାଏ। ତାର କିଛି ମନେ ବି ନଥାଏ। ସେ ଜାଗା ଛାଡ଼ିକି ପଳେଇଯାଏ। ତା ସାଙ୍ଗ ଜେହାନ ପାଖକୁ ଗଲା ପରେ ତାକୁ ସବୁ କଥା କହିଥାଏ। ଜଣେ ତାକୁ ସ୍ତ୍ରୀ ବୋଲି କହୁଥିଲା, ସ୍ତ୍ରୀ ତ କହୁଥିଲା କହୁଥିଲା, ତା ଛୁଆ ବି ମୋତେ ମା ବି କହୁଥିଲା। ତାପରେ ସେ ମାଲ ପିଇଥାଏ ଆଉ ପଚାରିଥାଏ କି ସୁସୁ କିଏ? ମଦିରା ପିଇଲା ଟାଇମ୍ରେ ଜେହାନ ତାକୁ କୁହେ କି ସୁସୁ ଯିଏକି ବାୟୋଲୋଜିକାଲ ଦେଇଥିବା ସୁସୁର ମା। ତାପରେ ସେ ସୁସୁ ବିଷୟରେ ପଚାରେ। ସେ କୁହେ ଯେ ସେ ଅଲରେଡ଼ି 300 ବର୍ଷ ଆଗରୁ ମରିସାରିଛି। ଦେଖିବାକୁ ପାଉ ଯେ ଅଲି ସେଇ ଜାଗାକୁ ଆସିଥାଏ। କୁହେ, ମା, ମୁଁ ତତେ ଛାଡ଼ିକି ରହିପାରିବିନି, ମୁଁ ମୋ ବାପା ସହିତ ଆସିଯାଇଛି ତମ ସହିତ ରହିବା ପାଇଁ ଏଇ ରାଜା। ଯାଇକି ୟେହୁଆକୁ କୁହେ, ତମର ଏତେ ସାହସ କେମିତି ହେଲା ଯେ ମୋ ଦେଶକୁ ଜବରଦସ୍ତି ଆସିବା ପାଇଁ? ୟେହୁଆ କହିଥାଏ, ମୋ ପୁଅ ତା ମାଆକୁ ମିସ୍ କଲା ଆଉ ମୁଁ ମୋ ସ୍ତ୍ରୀକୁ, ସେଥିପାଇଁ ଆସିବାକୁ ପଡ଼ିଲା। ସେମାନେ ମାର୍କେଟ ଯାଇଥାନ୍ତି। ସେମାନେ ସହିତ ଜଣେ ହ୍ୟାଣ୍ଡସମ୍ ମ୍ୟାନ୍ ଆଉ ଗୋଟେ ଛୋଟ ଛୁଆ ଦେଖି ସମସ୍ତେ ଆଣ୍ଟି ଡାକନ୍ତି। ଅଲି କହିଥାଏ ଯେ ମୋ ମାଆକୁ ତମେ ଆଣ୍ଟି ଡାକନି, କାରଣ ସେ ବୁଢ଼ୀ ଏପର୍ଯ୍ୟନ୍ତ ହେଇନି। ତାପରେ ସେମାନେ ମାର୍କେଟରୁ ଘରକୁ ଆସିଥାନ୍ତି। ଫିସ୍ କରି ବନେଇଥାଏ, ସୁସୁର ପସନ୍ଦ। ମାନେ ତାକୁ ଖାଇଲା ପରେ ସକ୍ ହେଇଯାଏ ଆଉ ଭାବେ, ଇଏ କେମିତି ମୋ ଟେଷ୍ଟ ବିଷୟରେ ଜାଣେ? ଅଲି ତା ମା ସହିତ ମଦିରା ପିଉଥିବାର ଆମେ ଦେଖିଥାଉ। ଅଲିର ଦେହ ଖରାପ ହେଇଯାଇଥାଏ। ଖରାପ ହେବା ଦେଖି ଇଏ ହୁଆ ରାଗି ଯାଇଥାଏ। କୁଇନବାନ କୁହେ ଯେ ତମ ବାପ ପୁଅ ଏଇ ଜାଗାକୁ ଡାକିନି, ତମ ଇଚ୍ଛା ଅନୁସାରେ ଆସିଛ, ତମେ ଯାଇପାର। ସେଇ ଜାଗାକୁ ସୁଜିନ ଆସିଥାଏ ଅଲିକୁ ନେବା ପାଇଁ, ଯିଏକି ତା ବାପାର ୱାନ୍ ସାଇଡ୍ ଲଭର। ଯିବା ପାଇଁ ମନା କରିଦିଏ ଆଉ ଗୋଟେ ଗୁମ୍ଫା ଆଡ଼କୁ ପଳାଇଯାଏ। ଅଲି କହିଥାଏ ଯେ ମୁଁ ମୋ ମା କୁଇନବାନକୁ ଛାଡ଼ିକି କୁଆଡ଼େ ବି ଯିବିନି। ବି ସେଇ ଜାଗାକୁ ଆସିଥାଉ। ସିଏ କହିଥାଏ, ମୁଁ ମୋ ସ୍ତ୍ରୀ ଆଉ ଛୁଆ ପିଲା ଏକା ବେଳେ ସହିତ ଯିବି। ଆମେ ଦେଖୁ ରାକ୍ଷସ ଦେଶର ରାଣୀ କାନ୍ଦୁଥିବାର, ଯାହା ଛୁଆ ବନ୍ଦୀ ହେଇଯାଇଥାଏ। ଆଉ ସୁଜିନ ଆସିଥାଏ ଆଉ ସେ ତାକୁ ହେଲ୍ପ କରିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। କୁହେ କି ମୁଁ ହେଲ୍ପ କରି ପୁନର୍ଜନ୍ମ ନେବାରେ ତମ ଛୁଆକୁ। ଜୁଞ୍ଜି ପର୍ବତକୁ ଦେଖୁ, ଏଇଟା ସ୍ୱର୍ଗ ଆଉ ମର୍ତ୍ତ୍ୟ ମିଶୁଥିବା ଜାଗା। କୁହେ, ଏଇ ଜାଗାକୁ ତ ବାପା ବୋଧେ ସବୁ ବର୍ଷ ବର୍ଥଡେ ପାର୍ଟି ମନାଇବା ପାଇଁ ଆଣିଥାନ୍ତି। ସ୍ୱର୍ଗ ପାଖରେ ଅଛି, ତାହେଲେ ତମେ ଦୁଇ ଜଣ ଚାଲିଯିବା ଦରକାର। ୟେହୁଆ କହିଥାଏ, ମୋତେ କୁଆଡ଼େ ବି ଯିବାର ନାହିଁ। ମୋତେ ତମ ଦିଲ ଭିତରେ ଆଉ ତମ ସାଥିରେ ହିଁ ରହିବାର ଅଛି। କୁଇନବାନ କୁହେ ଯେ ତମେ ଚେଷ୍ଟା କରିବା ଜାରି ରଖ, ମୁଁ ଇଗ୍ନୋର କରିବା ଜାରି ରଖୁଛି। କୁଇନବାନ ଦେଖେ ଯେ ଅବିକଳ ତା ଭଳିଆ ଦେଖାଯାଉଥିବା ଗୋଟେ ପେଣ୍ଟିଂ ସେଇ ଜାଗାରେ ଥାଏ। ତାପରେ ସେ ମାନିନିଏ କି ହଁ, ସତରେ ତମ ସ୍ତ୍ରୀ ମୋ ଭଳିଆ ଦେଖାଯାଏ। କୁହେ, ମୋତେ କିଛି କୁହ ତମ ସ୍ତ୍ରୀ ବିଷୟରେ। ବା କହିଥାଏ, ଯେତେବେଳେ ମୋ କିଛି ଶକ୍ତି ନଥିଲା, ମୁଁ ସାର୍କମାନଙ୍କୁ ହରେଇ ସାରିଲା ପରେ 300 ବର୍ଷ ଆଗରୁ ମୁଁ ଏଇ ଜଙ୍ଗଲରେ ଆସିଥିଲି ଆଉ ଏଇ ଜଙ୍ଗଲରେ ଆମ ଦୁଇ ଜଣଙ୍କର ଭେଟ। ତୁମ ଜୀବନ ବଞ୍ଚିଥିଲା, ସେଥିପାଇଁ ମୁଁ ତାକୁ କିଛି ହେଲ୍ପ କରିବା ପାଇଁ ଚାହୁଁଛି। ତାକୁ ହେଲ୍ପ ଦରକାର ନଥିଲା। ସେ ଚାହୁଁଥିଲା କି ମୁଁ ତାକୁ ବାହା ହୁଏ। ସେଥିପାଇଁ ଆମ ଦୁଇ ଜଣଙ୍କର ବାହାଘର ହେଇଯାଇଥିଲା। ୟେହୁଆ କୁଇନ୍ ବାନକୁ ଗୋଟେ କୁଟୀର ଆଡ଼କୁ ନେଇଯାଏ। ସେ କୁହେ ଯେ ସୁସୁ ମୋତେ ପାଇ ବେଶ ଖୁସି ଥିଲା, କାରଣ ତାର ନାଁ ବି ନଥିଲା ଆଉ ମୁଁ ତାର ହଜବେଣ୍ଡ ବନିଯାଇଥିଲି। କୁଇନ୍ ବାନ ପାଖରେ ଯଦି ଏତେ ସାରା ଭଲ ପାଇବା ଦୁଇ ଜଣଙ୍କ ଭିତରେ ଥିଲା, ତାହେଲେ ଅଲଗା କ'ଣ ପାଇଁ ହେଉଥିଲା? ୟେହୁଆ କିନ୍ତୁ କିଛି ନ କହିକି ସେ ଜାଗାରୁ ପଳାଏ ମନ ଦୁଃଖ କରି। ପର ସିନ୍ରେ ଆମେ ଦେଖିବାକୁ ପାଉ ଯେ ଲାଇଟ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଥିବା ୟେହୁଆ କୁଇନ୍ ବାନକୁ କହିଥାଏ ଯେ ମନସ୍କାମନା କରିବା ପାଇଁ। କିନ୍ତୁ ସେ କହିଥାଏ, ତମେ ତ ଅମର ଆଉ ମୁଁ ଜଣେ ନବ କନ୍ୟା ଯିଏକି ମରିପାରେ। ପର ସିନ୍ରେ ଆମେ ଦେଖିବାକୁ ପାଉ ଯେ ସେ ତା ଚୁଟି ବନେଇ ଦେଉଥିବାର ୟେହୁଆ ମିରର ସାମ୍ନାରେ ବସିକି କହିଥାଏ, ମୁଁ ଜାଣିନଥିଲି ତମକୁ ଚୁଟି ବି ବନେଇ ଆସେ। କୁଇନ୍ ବାନ କହିଥାଏ, ମୁଁ ବି ତ ଜାଣିନଥିଲି। ତା ପର ସିନ୍ରେ କୁଇନ୍ ବାନ ୟେନହୁଆ ଗୁମ୍ଫା ଆଡ଼କୁ ଯାଇଥାଏ, ଯେଉଁ ଗୁମ୍ଫାରେ ମୋୱାନ ନାମକ ଏକ ଗୁରୁ ରହିଥାନ୍ତି। ସେଇ ଗୁରୁ ହେଉଛନ୍ତି କୁଇନ୍ ବାନର ଗୁରୁ। ଗୁରୁକୁ କହିଥାଏ, କେବେ ତମେ ମୁକ୍ତି ପାଇବ? କାରଣ 70,000 ବର୍ଷ ଅପେକ୍ଷା କଲା ପରେ ସେ ଆଉ ଅପେକ୍ଷା କରିପାରିନଥାଏ। ତା ଗୁରୁ ସେଇ ୟେହୁଆ ବିଷୟରେ କହିଥାଏ, ଯିଏକି ତାକୁ ସ୍ତ୍ରୀ ବୋଲି କହୁଛି। କୁଇନ୍ ବାନ କହିଥାଏ, ମୋତେ ଏସବୁ ସ୍ୱପ୍ନ ଭଳିଆ ଲାଗୁଛି, ମୋତେ କିଛି ବିଶ୍ୱାସ ହେଉନି, ତମେ ଜଲ୍ଦି ଚାଲି ଆସ। ଏତିକି କହିକି ତା ଗୁରୁ ପାଖରୁ କୁଇନ୍ ବାନ ଚାଲିଯାଏ। ପର ସିନ୍ରେ ଆମେ ଦେଖିଥାଉ ୟେହୁଆ ଗୋଟେ ପଟି ପତି ଆଡ଼କୁ ଅନେଇକି ରହିଥାଏ, ଯେଉଁ ପଟି ପତିରେ ସ୍ତ୍ରୀ ସୁସୁର ଆତ୍ମାକୁ ସାଇତିକି ରଖାଯାଇଥାଏ। ସୁଜିନ ସେଇ ଜାଗାକୁ ଆସିଥାଏ ଆଉ ସେ କୁହେକି ସୁସୁକୁ ଭୁଲିଯିବା ପାଇଁ। ୟେହୁଆ କହିଥାଏ, ତମେ ଏଠାରୁ ଯାଅ, ମୁଁ କେବେ ବି ସୁସୁକୁ ଭୁଲି ପାରିବିନି। ତାପରେ କୁଇନ୍ ବାନ ତା ସାଙ୍ଗ ଜେହାନକୁ କହେ ଯେ କେମିତି କେହି ଜଣେ ମୋତେ ନିଜ ସ୍ତ୍ରୀ ବୋଲି ଏତେ ହକ୍ ଦେଇ କହିପାରୁଛି ଆଉ ତା ଛୁଆ ବି ମୋତେ ମା ଡାକୁଛି। ମୁଁ କାହାକୁ ଧକ୍କା ତ ଦେଇନି? ଜେହାନ କହିଥାଏ, ବୋଧେ ନାହିଁ। ପରସିନେ ରାକ୍ଷସ ଦେଶର ରାଣୀ ରୂପ ବଦଳେଇକି ୟେନହୁଆ ଗୁମ୍ଫା ଆଡ଼କୁ ଯିବାର ମିଗୁ ଦେଖିଦେଇଥାଏ। ସିଏ ସେଇ ଜାଗାରୁ ପଳେ ଆଉ ସେଇ ରାକ୍ଷସୁଣୀ ସୁଜିନ ସହିତ ମିଶିକି ପୁଅ ଆଉ ତା ସମ୍ରାଟକୁ ମୁକ୍ତି ଦେବା ପାଇଁ ନେଇଯାଏ। ଗାନ ସମ୍ରାଟ, ଯିଏକି ମ୍ୟାଜିକ୍ ବେଲ୍ ଭିତରେ ବନ୍ଦୀ ହେଇଯାଇଥାଏ। ତାପରେ ସମସ୍ତେ କୁଇନ୍ ବାନକୁ ଦେଖିକି ସମସ୍ତେ ଡରି ଯାଇଥାନ୍ତି, ସବୁ କଥା କହିଥାନ୍ତି। ଆଉ ସେଇ ଗୁମ୍ଫା ଆଡ଼କୁ ଗଲାବେଳେ ଆଉ ସେଇ ଗୁମ୍ଫାରେ ତା ଗୁରୁ ଆଉ ନଥାନ୍ତି। ତାପରେ ସେ ତା ଗୁରୁକୁ ପାଇବା ପାଇଁ ରାକ୍ଷସ ଦେଶକୁ ଯାଇଥାଏ। ତାପରେ ରାକ୍ଷସ ରାଣୀ ଯଜ୍ଞ କରୁଥାଏ ତା ପୁଅକୁ ପୁନର୍ଜନ୍ମ ଦେବା ପାଇଁ। ତାପରେ ସେଇ ଜାଗାକୁ କୁଇନ୍ ବାନ ଆଉ ଜେହାନ ଆସିଥାନ୍ତି। ସେମାନେ ରାକ୍ଷସମାନଙ୍କ ସହିତ ଲଢ଼େଇ କରିଥାନ୍ତି। ଜେହାନ ରାକ୍ଷସମାନଙ୍କ ସହିତ ଲଢ଼େଇ କରିଥାଏ, କିନ୍ତୁ କୁଇନ୍ ବାନ ସେ ଯଜ୍ଞ କରାଯାଉଥିବା ଜାଗା ଆଡ଼କୁ ଯାଇଥାଏ। ସେ ଦେଖେ ତା ଗୁରୁକୁ ଯେଉଁ ଜାଗାରେ ରଖା ହେଇଛି, ସେଇ ଜାଗା ଆଡ଼େ ଯାଏ। ତାପରେ ରାକ୍ଷସ ଦେଶର ରାଣୀ ତାକୁ ଦେଖିନିଏ। ସେ ରାଗିଯାଏ ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ଲଢ଼େଇ ଷ୍ଟାର୍ଟ ହେଇଯାଏ। ଲଢ଼େଇ ଷ୍ଟାର୍ଟ ହେଲା ପରେ ଦୁହେଁ ଦୁହିଁଙ୍କର ଶକ୍ତି ବ୍ୟବହାର କରି ଲଢ଼େଇ କରିଥାନ୍ତି। ଠିକ୍ ସେତିକି ବେଳେ ବାକ୍ସଟି ଖାତ ଆଡ଼କୁ ଗଡ଼ି ଯାଉଥାଏ। ଏଇ ବାକ୍ସ ଉପରେ ଗୋଟେ ନାଲି ରଙ୍ଗର କାଚ ଥାଏ, ଯେଉଁ କାଚ ଭିତରେ କି ରାକ୍ଷସ ରାଣୀର ଛୁଆର ଆତ୍ମା ରହିଥାଏ। କୁଇନ୍ ବାକ୍ସ ଗଡ଼ି ଯାଉଥିବାର ଦେଖି ତାକୁ ଅଟକେଇ ଦିଏ ତା ଶକ୍ତିରେ। କିନ୍ତୁ ରାକ୍ଷସ ରାଣୀ ଛୁଆର ଆତ୍ମା ରହିଥିବା କାଚଟି ସେଇ ଖାଇ ଭିତରେ ଖସି ପଡ଼େ। ତାପରେ ରାକ୍ଷସ ରାଣୀ ରାଗିଯାଏ ଓ ବାକ୍ସ ଭାଙ୍ଗିଦେବା ପାଇଁ ପୁରା ବହୁତ ଜୋରରେ ଉଠିକି ମାରେ। ସେ ଭାବେ, ଏଇ ମହାନ ଗୁରୁ ବାକ୍ସ ପାଇଁ ବୋଲି ମୋ ଛୁଆର ଜୀବନର ଆତ୍ମା ଚାଲି। କିନ୍ତୁ କୁଇନ୍ ବାନ ତା ଗୁରୁକୁ ବଞ୍ଚାଇବା ପାଇଁ ସେ ବାକ୍ସ ଉପରକୁ ଚଢ଼ିଯାଏ ଆଉ ତା ଦେହରେ ସବୁ ମାଡ଼ ତକ ବାଜି ବାଜି ସେ ଜାଗାରେ ବେହୋସ ହେଇକି ଖସି ପଡ଼େ। ହେଲେ ବି ବାକ୍ସ ଗଡ଼ିବା ବନ୍ଦ କରେନି, ସେ ଗଡ଼ି ଚାଲେ। ଟାଇମ୍ରେ ଏହୁଆ ଆସେ ଭାରି ଆଉ ବାକ୍ସକୁ ତା ଖଣ୍ଡା ଦ୍ୱାରା ଅଟକେଇ ଦିଏ। ହେଲେ କିନ୍ତୁ ଏହୁଆ ରାକ୍ଷସ ରାଣୀ ସହିତ ଲାଗେନି। ସେ କୁହେ, ଆମକୁ ଆମର ଗୁରୁ କେବଳ ଦରକାର। ସେମାନେ ଦୁଇ ଜଣ ଗୁରୁକୁ ନେଇକି ପଳେଇଥାନ୍ତି, ଏଇ ୟେନହୁଆ ଗୁମ୍ଫା ଭିତରେ ରଖିଦେଇଥାନ୍ତି। ତା ପର ସିନ୍ରେ କିନ୍ ୟେହୁଆକୁ କହିଥାଏ ଯେ ତମେ ମୋତେ ଅପେକ୍ଷା କରନି, ତମେ ତମ ଦେଶକୁ ପଳାଅ। ତାପରେ ୟେହୁଆ କହିଥାଏ, ତମେ ବି ତ ତମ ଗୁରୁକୁ 70 ବର୍ଷ ହେଲାଣି ଅପେକ୍ଷା କରୁଛ, ସେଇ ବିଶ୍ୱାସର ସହିତ, ଯିଏକି ଦିନେ ଫେରି ଆସିବେ ବୋଲି। ମୁଁ ବି ସେଇ ବିଶ୍ୱାସରେ ଅପେକ୍ଷା କରୁଛି, ତମେ ଦିନେ ମୋତେ ଭଲ ପାଇବ ବୋଲି ଆଉ ତମ ମାଇଣ୍ଡ ଦିନେ ଚେଞ୍ଜ ହେଇଯିବ ବୋଲି। ତାପରେ କୁଇନ୍ ବାନ୍ ରାଜି ହେଇଯାଇଥାଏ ଆଉ ସେମାନେ ସ୍ୱର୍ଗପୁରୀକୁ ଯାଇଥାନ୍ତି ବାହା କରିବା ପାଇଁ। ସେଇ ଜାଗାରେ କୁଇନ୍ ବାନ୍କୁ ସମସ୍ତେ welcome କରିଥାନ୍ତି। ତାପରେ ଗୋଟେ ନେନେ ନାମକ ଗୋଟେ ଚାକରାଣୀ ଆସିଥାଏ, କୁହେ ଯେ ମୁଁ ତମକୁ 300 ବର୍ଷ ହେଲାଣି ଅପେକ୍ଷା କରେ। ସିଏ ତାକୁ ଗୋଟେ ଗାର୍ଡେନ ଭିତରକୁ ନେଇଯାଏ। ଗାର୍ଡେନ ଚାରିଆଡ଼େ ଦେଖେ ଆଉ ସେ ଜାଗାରେ ଅଲି ବି ପହଞ୍ଚିଯାଏ। ଅଲି ତା ମାଆକୁ ଦେଖିକି ବହୁତ ଖୁସି ହେଇଯାଇଥାଏ। ତାପରେ କୁଇନ୍ ବାନ୍ କୁହେ କି ହଁ, ତୁ ଏବେ ମୋତେ ମା ଡାକି ପାରିବୁ, ମୁଁ ଏବେ ତୋ ବାପାକୁ ବାହା। ସିନ୍ରେ ନେନେ ଚାକରାଣୀ କୁଇନ୍ ବାନ୍କୁ ଗୋଟେ ନିରାପଦ ଜାଗାକୁ ନେଇଯାଏ ଆଉ କୁହେ ୟେହୁଆକୁ ଡାକିବା ପାଇଁ। ସୁଜିନ୍ ସେଇ ଜାଗାକୁ ଆସିଥାଏ। ସୁଜିନ୍ ଆସିଲା ପରେ କୁଇନ୍ ବାନ୍କୁ କୁହେ କି ସୁସୁ ବି ଏଇ ଜାଗାରେ ଯେତେବେଳେ ଆସିଥିଲା, ଏଇ ଗାର୍ଡେନରେ, ଆଉ ସେ ଏଇ ପାହାଚ ଦେଇକି ଯାଇକି ଆତ୍ମହତ୍ୟା କରିଦେଇଥାଏ। କୁଇନ୍ ବାନ୍ ପଚାରେ କାହିଁକି ସେ ଆତ୍ମହତ୍ୟା କରିଥିଲା ଆଉ ସେଇ ଟାଇମ୍ରେ ୟେହୁଆ କେଉଁ ଜାଗାରେ ଥିଲେ। ଜିନ୍ ଆଉ କିଛି କହିନଥାଏ, ଖାଲି ଏତିକି କହିଥାଏ ଯେ ୟେହୁଆ ଦିଲ ଭିତରେ ଏବେ ବି ସୁସୁ ରହିଯିବ। ଏସବୁ ଶୁଣିଲା ପରେ କୁଇନ୍ ବାନ୍ ବହୁତ ମନ ଦୁଃଖ କରିଥାଏ। ତାପରେ ସେ ବାହାଘର ବେଦୀ ଆଡ଼କୁ ଯାଇଥାଏ। ବେଦୀ ଉପରକୁ ଗଲାବେଳେ ୟେହୁଆକୁ ସେ ପଚାରେ, ଯେତେବେଳେ ତମ ସ୍ତ୍ରୀ ମଲା, ତମେ ସେ କୁଆଡ଼େ? ଏବେ ତମ ହୃଦୟରେ କିଏ ଅଛି? ଯଦି ସୁସୁ ଅଲରେଡ଼ି ଅଛି, ତାହେଲେ ମୁଁ ସେ ଜାଗାରେ କେମିତି ରହିପାରିବି? ଏତିକି କହିକି ବାହା ନ ହେଇକି ବାହା ବେଦୀରୁ ଉଠିକି ଚାଲି ଯାଇଥାଏ। ବାହା ବେଦୀରୁ ଚାଲିଯିବା ପର ସିନରେ ଆମେ ଦେଖୁ, ୟେହୁଆ ସେଇ ପଟିକୁ ଦେଖିଥାଏ, ଯେଉଁ ପଟି ଭିତରେ ତା ସ୍ତ୍ରୀର ଆତ୍ମା ରହିଥାଏ। ପର ସିନରେ ଆମେ ଦେଖୁ ଯେ କୁଇନ୍ ବାନ୍ ସେ ତା ସାଙ୍ଗ ପାଖ, ତା ସାଙ୍ଗ ତାକୁ କହିଥାଏ ଯେ ଆମକୁ ଗୋଟେ ଆତ୍ମା ବାନ୍ଧିକି ରଖିପାରୁଥିବା ଗୋଟେ ପଟି, ପଟିଟା କି ମରୁନଥିବା ଅମର ଘାସ ଦ୍ୱାରା ହିଁ ବନି ପାରିଥାଏ। ପରେ କୁଇନ୍ ବାନ୍ ସେଇ ଜାଗାକୁ ଯାଏ, ଯେଉଁ ଜାଗାରେ ସୁସୁ ଆତ୍ମାର ପଟି ରହି। ୟେହୁଆକୁ ପଚାରେ, ଏଇଟା ମୋତେ ଦେଇପାରିବ କି? ମୋ ଗୁରୁକୁ ପୁନର୍ଜନ୍ମ କରାଇବାର। କିନ୍ତୁ ସେ ନା ନା। କୁଇନ୍ ବାନ୍ ସେଇ ଜାଗାରୁ ଯିବା ପାଇଁ ବାହାରେ ୱିଙ୍ଗଜୁ ପର୍ବ, ଯୋଉଟାକି ବହୁତ ଖତରନାକ, ସେଇଠୁ ଫେରିକି ଆସିବା ବହୁତ ବହୁତ। ୟେହୁଆ ତାକୁ ମନା କରି ଆଉ ଯିବା ପାଇଁ। ତାପରେ କୁଇନ୍ ବାନ୍ କହିଥାଏ, ତମେ ମୋତେ ଅଟକେଇବା ପାଇଁ, ଯଦି ମୁଁ ଏଇଟାକୁ ବାହାଘର ଉପହାର ବି ତାପରେ ତମେ ମୋତେ ଦେଇପାରିବନି ନା, କାରଣ ତମ ଦିଲ ଭିତରେ କେବଳ ତମ ପ୍ରଥମ ସ୍ତ୍ରୀ ହିଁ ଅଛି। ତାକୁ ତମେ ବାଛିବ, ସୁସୁକୁ ନା ମତେ? ୟେହୁଆ କହିଥାଏ ଯେ ଏଥିରେ ଆତ୍ମ ସ୍ତ୍ରୀର ସ୍ମୃତି ଅଛି, ଯୋଉଟାକି ତମ ଭିତରେ ସିଲ୍ ହେଇଯାଇ, ସେଥିପାଇଁ ତମେ କିଛି ମନେ ପକେଇ ପାରିବ। କେବଳ ତମ ଅତୀତ ନାହିଁ, ଆମ ଦି ଜଣ ଯାକର ଅତୀତ। ମାନେ ସେ ନିଜେ ସୁସୁ ବୋଲି ଜାଣିପାରିଥାଏ ଆଉ ସେ ଜାଗା। ତା ପର ସିନ୍ରେ ଅଲି ପଢୁଥିବାର ଦେଖିଥାଉ। ସିଏ ତା ବାପାକୁ ପଚାରେ, ମୋ ନାଁ ଅଲି କ'ଣ ପାଇଁ ରଖାଗଲା? କାରଣ ଅଲି ଚାଇନିଜ ଭାଷା, ଅଲଗା ହେବାର ସମୟ। ତା ବାପାକୁ ପଚାରେ, ମା ଏଇଭଳି ନାଁ କ'ଣ ପାଇଁ ଦେଲା ଆଉ ସେ ଆମକୁ ସବୁବେଳେ ଛାଡ଼ିକି କ'ଣ ପାଇଁ ପଡୁ? ୟେହୁଆ କିଛି ଜବାବ ଦିଏନି, ଭଲସେ ପଢ, ମୋର କୁଆଡ଼େ ଯିବାର। ପରେ ସେ ୱିଙ୍ଗଜୁ ପର୍ବତକୁ ଚାଲି ଯାଇଥାଏ, ଜାଗାରେ ଅମର ଘାସ ମିଳିଥାଏ। ଆଗରୁ କୁଇନ୍ ବାନ୍ ଯାଇଥାଏ ଆଉ ସେ ଦେଖିଥିଲା ପରେ ଉପାଡ଼ିବାକୁ ଚେଷ୍ଟା କରେ, କିନ୍ତୁ ଉପାଡ଼ି ପାରେ। ସେ ତା ଛୁରୀରେ ତାକୁ କାଢିବାକୁ ଚେଷ୍ଟା କରେ ବି, ସେ କାଢି ପାରେନି। ଗୋଟେ ବିଶାଳ ଭୟଙ୍କର ଜୀବ ଆସିଯାଏ। ବାନ୍ ତା ସହିତ ଲଢେଇ କରେ। କଲାବେଳେ ହାଲିଆ ହେଇକି ସେ ତଳେ ଖସି ପଡେ। ହାଲିଆ ହେଇକି ତଳେ ଖସି ପଡ଼ିଲା ପରେ ୟେହୁଆ ବି ସେଇ ଜାଗାକୁ ପହଞ୍ଚି। ୟେହୁଆ ପହଞ୍ଚି ସାରିଲା ପରେ କୁଇନ୍ ବାନ୍କୁ ବଞ୍ଚେଇ ନେଇଯାଏ। ତାପରେ ଦି ଜଣ ଯାକ ମିଶିକି ସେ ଜୀବକୁ ମାରିବାକୁ ଚେଷ୍ଟା କରିଥାନ୍ତି। ସେମାନେ ଲଢ଼େଇ କରିକି ସେ ଜୀବକୁ ବାନ୍ଧି ଦେଇଥାନ୍ତି। ବାନ୍ଧି ଦେଲା ପରେ କୁଇନ୍ ବାନ୍ ସେଇ ଅମର ଘାସକୁ ଉପାଡ଼ିବାକୁ ଚେଷ୍ଟା କରେ, କିନ୍ତୁ ଅମର ଘାସର ଚେର ଯାଇକି ସେଇ ଜୀବର ହାର୍ଟ ସହିତ କନେକ୍ସନ୍ ହେଇଥାଏ, ସେଥିପାଇଁ ସେ ମରିଯାଏ। ସେ ଜୀବ ମଲା ବେଳେ ସେ ଜୋରରେ ଧୋକା ଦେଇଥାଏ ୟେହୁଆକୁ। ତାପରେ ସେ ତଳେ ଖସି ପଡ଼ିଥାଏ, ପିଠିରେ ଆଘାତ ହେଇଥାଏ। ଆସିଲା ପରେ ବାନ୍ ମଲମ ଲଗେଇ ଦେଲା ବେଳେ ବହୁତ ସାରା ଦାଗ ଦେଖିଥାଏ ତା ପିଠିରେ। ଏତେ ଦାଗ ହବାର କାରଣ କିଛି କହିନଥାଏ ୟେହୁଆ। ୟେହୁଆ ଛାଡ଼ି ବାନ୍ ଆସିଥାଏ ତା ଗୁରୁ ପାଖକୁ। ତା ଗୁରୁ କୁହେ, ମୁଁ ମୋ ନିଜ ପରିଚୟ ପାଇପାରିଲି ଏଥର। ଆଉ କୁହେ ଯେ ମୁଁ ଯାଇଥିଲି ଅମର ଘାସ ଆଣିବା ପାଇଁ, ହେଲେ କିନ୍ତୁ ମୁଁ ଫେଲ୍ ହେଇଗଲି, ଅସଫଳ ହେଇଗଲି। ପର ସିନ୍ରେ ଆମେମାନେ ଦେଖୁ ଯେ ୟେହୁଆ ସେଇ ସ୍ମୃତି ରହିଥିବା ପଟିଟା ଦେଇକି ସୁସୁକୁ କହିଥାଏ, ଏଥିରେ ତମ ସ୍ମୃତି ରହିଛି, ତମେ ୟାକୁ ଦେଖିବା ଦରକାର। ଯଦି କିଛି ମୋର ଭୁଲ ହୁଏ, ତାହେଲେ ମୋତେ ତମେ କ୍ଷମା କରିଦେବ। ତାପରେ ସିଏ ସେଇ ପଟିଟାକୁ ଦେଖିଥାଏ। ପରେ ସେଇ ପଟିଟା ଆପେ ଆପେ ଖୋଲି ଯାଇଥାଏ। ଖୋଲିଗଲା ପରେ ସିଏ ତା ଅତୀତକୁ ଦେଖିଥାଏ। ସେ କେଉଁ ସେଇ ଜାଗାକୁ ସୁଜିନ୍ ଆସିଥାଏ। ସୁଜିନ୍ ତାକୁ ଗୋଟେ ଜାଗାକୁ ନେଇଯାଇଥାଏ, କାରଣ ସେ ତାକୁ ବହୁତ ଈର୍ଷା କରୁଥାଏ। ସେଇ ଜାଗାକୁ ନେଇଗଲା ପରେ ସେ କହିଥାଏ, କେବଳ ମୁଁ ହିଁ ୟେହୁଆର ସ୍ତ୍ରୀ ହେବା ଦରକାର। ତୁ ଜଣେ ମଣିଷଟେ, ଆଉ ତୁ କ'ଣ ପାଇଁ ମୋ ସ୍ତ୍ରୀ ହେବୁ ତାର? କିନ୍ତୁ ସୁଜିନ୍ ଛଳନା କରିକି ସେ ନିଜେ ଡେଇଁ ପଡ଼ିଥାଏ ଆଉ ୟେହୁଆ ସେଇ ଜାଗାକୁ ଆସିକି ବଞ୍ଚେଇ ନେଇଥାଏ। ସେ ତାକୁ ଲାଗେ ଯେ ସୁସୁ ତାକୁ ଠେଲି ଦେଇଥିଲା ବୋଲି। ତାପରେ ରାଜ ଦରବାରରେ ସଭା ବସିଥାଏ। ଦୋଷ ମୁତାବକ ସୁସୁର ଆଖି କାଢ଼ିଦେବା ପାଇଁ କୁହାଯାଇଥାଏ। ତାପରେ ସୁସୁର ଆଖି କାଢ଼ିବା ପାଇଁ ୟେହୁଆ ନିଜେ ହିଁ କହିଥାଏ, ମୁଁ ହିଁ ନିଜେ କାଢ଼ିଦେବି ବୋଲି। ତାପରେ ୟେହୁଆ ଯାଇଥାଏ ସୁସୁର ଆଖି କାଢ଼ିବା ପାଇଁ। ତା ପର ସିନ୍ରେ ସୁଜିନ୍ ସୁସୁକୁ ମାରିଦେବାକୁ ଚେଷ୍ଟା କରୁଥାଏ ଆଉ ତା ଛୁଆକୁ ବି, ଯେଉଁ ଟାଇମ୍ରେ ୟେହୁଆ ଘରେ ନଥାଏ। ସୁଜିନ୍ ତାକୁ ସେଇ ଜାଗାକୁ ନେଇଯାଏ, ଯେଉଁ ଜାଗାରେ ସମସ୍ତେ ଆତ୍ମହତ୍ୟା କରିଥାନ୍ତି। ତାକୁ ସେଇ ଜାଗାକୁ ନେଇଗଲା ପରେ ଠେଲି ଦେବାକୁ ଚେଷ୍ଟା କରିଥାଏ, କିନ୍ତୁ ସେଇ ଜାଗାକୁ ୟେହୁଆ ପହଞ୍ଚି ଯାଇଥାଏ। ୟେହୁଆ ପହଞ୍ଚିଗଲା ପରେ କାନ୍ଦି କାନ୍ଦି କହିଥାଏ ଯେ ମୁଁ ତମ ସ୍ୱର୍ଗକୁ ଛାଡ଼ିକି ମୁଁ ଏଇ ଦୁନିଆରୁ ଯାଉଛି ଆଉ ଆଜିଠୁ ତମେ ତମ ଛୁଆକୁ ପାଇଲ। ସେଇ ଛୁଆର ନାଁ ଅଲି ବୋଲି ଲେଖିଥାଏ, ଯାହାର ମିନିଂ ହେଉଛି ବିଦାୟୀ ସମୟ, ଅଲଗା ହେବାର ସମୟ। ତା ପର ସିନ୍ରେ ସୁଜିନ୍ ସୁସୁକୁ ଠେଲି ଦେଇଥିବାର ଆମେ ଦେଖିଥାଉ, କିନ୍ତୁ ଏହା ତାକୁ ବଞ୍ଚେଇ ଦେଇଥାଏ। ପୁଣି ଥରେ ସଭା ବସିଥାଏ ଆଉ ସୁଜିନକୁ ଦୋଷୀ ସାବ୍ୟସ୍ତ କରିଥାନ୍ତି ଆଉ ତା ଆଖି କାଢ଼ିଦେବା ପାଇଁ କହିଥାନ୍ତି। ଆଖି କାଢ଼ି ଦେଇକି ତାକୁ ମ୍ୟାଜିକ୍ ବେଲ୍, ଷ୍ଟୋନ୍ ମ୍ୟାଜିକ୍ ବେଲ୍ରେ ବନ୍ଦୀ କରିଦେବା ପାଇଁ କହିଥାନ୍ତି। ସେଇ ଜାଗାକୁ ଗଲା ପରେ ସେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରେ ଆଉ ସିଏ ସେଇ ଜାଗାରେ ବନ୍ଦୀ ହେଇକି ରହିଥିବା କ୍ୟୁଙ୍ଗ୍ୟାନ୍ ଗୁରୁକୁ ମୁକ୍ତି ଦେଇଦେବା ପାଇଁ ଚେଷ୍ଟା କରେ। କୁଇଙ୍ଗାନ ଗୁରୁକୁ ମୁକ୍ତି ଦେଇଦିଏ, ଯିଏକି ରାକ୍ଷସମାନଙ୍କର ସମ୍ରାଟ। ଯୁଦ୍ଧ ପାଇଁ ପ୍ରସ୍ତୁତି କରିଥାନ୍ତି। ଏହି ଟାଇମ୍ରେ ଇଏ କ୍ୟୁନବାନ ପଳେଇ ଆସେ କୁଇଙ୍ଗୁ ଦେଶକୁ। ସେ ତା ସାଙ୍ଗକୁ କୁହେ, ତୁମ ପାଖେ ଏମିତି କିଛି ପାଣି ଅଛି, ଯେଉଁ ପାଣି ପିଇଲେ କି ମୁଁ ମୋ ଅତୀତକୁ ଭୁଲି ପାରିବି? ମୋତେ ପୁଣି ଥରେ ପିଏଇ ଦିଅ ଆଉ ମୁଁ ତାକୁ ଭୁଲିଯିବା ପାଇଁ ଚାହୁଁଛି, ଯାହା ବି 300 ବର୍ଷ ଆଗରୁ ହେଇଥିଲା। ସିଏ ଚାହୁଁଥାଏ କି ସେ ତା ଛୁଆ ଆଉ ତା ସ୍ୱାମୀକୁ ସମସ୍ତଙ୍କୁ ଭୁଲିଯାଉ, ପୁଣି ଥରେ ସେଇ ଦୁଃଖକୁ ପହଞ୍ଚ ଯିବାକୁ ଚାହୁଁନଥାଏ। ସେଇ ଜାଗାକୁ ୟେହୁଆ ବି ଆସିଥାଏ କୁଇନବାନକୁ ନେଇଯିବା ପାଇଁ, ହେଲେ କିନ୍ତୁ ସେ ମନା କରିଦେଇଥାଏ। ତାପରେ ୟେହୁଆ କିଛି ନ କହିକି ସେ ଜାଗାରୁ ଚାଲି ଯାଇଥାଏ। ତା ପର ସିନ୍ରେ ତା ଗୁରୁ ସମାନର ଯିଏ ସାଙ୍ଗ ଜେହାନ ବି ସେ ଜାଗାରୁ ଚାଲି ଯାଇଥାଏ। ତା ପର ସିନ୍ରେ ଆମେ ଦେଖୁ ଯେ ସେ କାନ୍ଦିଥାଏ ଆଉ ଠିକ୍ ସେଇ ଟାଇମ୍ରେ ତା ପୁଅ ଆଉ ତା ଚାକରାଣୀ ଆସିଥାନ୍ତି। ତାପରେ ଚାକରାଣୀ ସବୁ ସତ କଥା କହିଥାଏ, କ୍ୱିନବାନକୁ କହିଥାଏ ଯେ ୟେହୁଆ ତୁମ ପାଇଁ ବୋଲି ବହୁତ କଷ୍ଟ ସହିଛନ୍ତି। ସିଏ ତୁମକୁ ରକ୍ଷା କରିବା ପାଇଁ ବୋଲି ସେ ବିଜୁଳିକୁ ନିଜ ଦେହରେ ନେଇଥାନ୍ତି, କାରଣ ସୁଜିନ କେବଳ ତୁମ ଆଖି ଚାହିଁନଥିଲା, ତୁମ ଜୀବନ ବି, ସେ ତୁମ ଜୀବନ ପାଇଁ ବି ଚାହିଁଥିଲା। ତାପରେ କୁଇନବାର ସବୁ ଶୁଣିଲା ପରେ କାନ୍ଦିଥାଏ। ସେ ଜାଗାରେ ମିଗୁ ପ୍ରେତ ଗଛ ବି ଥାଏ, ସିଏ ବି କାନ୍ଦିଥାଏ। ତାପରେ କୁଇନବାନ ୟେହୁଆ ପାଖକୁ ଯାଏ। ସେ ଦେଖେ ଯେ ସେତେବେଳେ ବହୁତ ଜୋରରେ ଲଢ଼େଇ ଚାଲିଛି ରାକ୍ଷସମାନଙ୍କ ଭିତରେ ଆଉ ୟେହୁଆମାନଙ୍କ ଭିତରେ। ସେଇ ଲଢ଼େଇ ହେଲା ବେଳେ ୟେହୁଆ ଲଢ଼େଇ କରିକି ରାକ୍ଷସମାନଙ୍କୁ ହରେଇ ଦିଏ। ହରେଇ ଦେଲା ପରେ ସେ ନିଜେ ବି ଶକ୍ତି ହରା ହେଇଯାଏ ଆଉ ନିଜକୁ କଣ୍ଟ୍ରୋଲ କରିପାରେନି। ନିଜକୁ କଣ୍ଟ୍ରୋଲ ନ କରିପାରିକି ସେ ୱାଙ୍ଗ ସିର ମ୍ୟାଜିକ୍ ବେଲ୍ରେ ନିଜ ଖଣ୍ଡାକୁ ଦେଇଦିଏ। ତାପରେ ସେ ବରଫ ପାଲଟି ଯାଇଥାଏ। ସେ ବରଫ ପାଲଟୁଥିବାର କ୍ୱିନବାନ ଦେଖିଥାଏ ଆଉ ସେ ଡରି ଯାଇଥାଏ, କାରଣ ସେ ଜାଣିଥାଏ ଯେ ତା ଗୁରୁ କେମିତି 70,000 ବର୍ଷ ହେଲା ପରେ ବି ଆଉ ଫେରି ପାରିଲେନି, ଏମିତି ବି ୟେହୁଆ ବି ଫେରି ପାରିବନି। ତାପରେ ସେ କାନ୍ଦିଥାଏ ଆଉ ସେ ଯାଇ କହିଥାଏ ଯେ ତମେ ଏମିତି କ'ଣ ପାଇଁ କଲ? ତମେ ଜଲ୍ଦି ଫେରି ଆସ। ତମେ ଯଦି ନ ଫେର, ତାହେଲେ ମୁଁ ଜେହାନର ପାଣି ପିଇକି ପୁଣି ଥରେ ସବୁ କିଛି ଭୁଲିଯିବି। ତାପରେ ୟେହୁଆ କହିଥାଏ ଯେ ହଁ, ତମେ ସେୟା ହିଁ କରିବା ଦରକାର, ତମେ ମୋତେ ଭୁଲିଯିବା ଦରକାର। ଏତିକି କହିକି ସିଏ ବରଫ ହେଇ ହେଇଯାଏ ଆଉ ଏଇଠି ମୁଭି ଶେଷ ହେଇଥାଏ। ମୁଭି ଶେଷ ସିନ୍ରେ ଦେଖୁଛେ ମୟାନ ଗୁରୁ ମୁକ୍ତି ପାଇବାର। ହେଲେ କାହାଣୀ କେମିତି ଲାଗିଲା, କମେଣ୍ଟରେ ଲେଖିଦେବେ।